ଝିଅର ପଛାଲେ କେତେ ଭିତରକୁ ପୂରେଇବା ଉଚିତ। ପୁଣି ଥରେ ଝିଅର ପଛାଲେ କେତେ ଭିତରକୁ ପୂରେଇବା ଉଚିତ। ଉତ୍ତର 5 ଇଞ୍ଚ ଭିତରକୁ ପୂରେଇବା ଉଚିତ। ପତଳା ଅଣ୍ଟା ଥିବା ମହିଳାକୁ କିପରି ପେଲିବା ଦରକାର? ପୁଣି ଥରେ ପତଳା ଅଣ୍ଟା ଥିବା ମହିଳାକୁ କିପରି ପେଲିବା ଦରକାର? ଉତ୍ତର ଆଗପଟୁ ପେଲିବା ଦରକାର। ପୁଅ କେତେବେଳେ ଝିଅର 2ଟି ଦୁଧକୁ ଧରିକି ପେଲିଥାଏ? ପୁଣି ଥରେ ପୁଅ କେତେବେଳେ ଝିଅର 2ଟି ଦୁଧକୁ ଧରିକି ପେଲିଥାଏ? ଉତ୍ତର ପାଣି ବାହାରିବା ସମୟରେ ଧରିକି ପେଲିଥାଏ। ମହିଳା ଦିନରେ ପେଲା ଖାଇବା ପାଇଁ କାହିଁକି ମନା କରିଥାଏ? ପୁଣି ଥରେ ମହିଳା ଦିନରେ ପେଲା ଖାଇବା ପାଇଁ କାହିଁକି ମନା କରିଥାଏ? ଉତ୍ତର ରାତିରେ ପେଲାର ଅଧିକ ମଜା ନେବା ପାଇଁ ମନା କରିଥାଏ। କରିବା ସମୟରେ ଝିଅମାନଙ୍କର ପାଣି କିପରି ବାହାରିଥାଏ? ପୁଣି ଥରେ କରିବା ସମୟରେ ଝିଅମାନଙ୍କର ପାଣି କିପରି ବାହାରିଥାଏ? ଉତ୍ତର କରିବା ସମୟରେ ପାଣି ଧୀରେ ଧୀରେ ବାହାରିଥାଏ। ଅଲଗା ପୁରୁଷଠାରୁ ପେଲା ଖାଉଥିବା ମହିଳାର ଲକ୍ଷଣ କ'ଣ ହୋଇଥାଏ? ପୁଣି ଥରେ ଅଲଗା ପୁରୁଷଠାରୁ ପେଲା ଖାଉଥିବା ମହିଳାର ଲକ୍ଷଣ କ'ଣ ହୋଇଥାଏ? ଉତ୍ତର ମହିଳା ସବୁବେଳେ ତାର ସ୍ୱାମୀ ଉପରେ ରାଗିଥାଏ। ମହିଳା କରିସାରିବା ପରେ ପୁରୁଷ ଉପରେ କାହିଁକି ରାଗିଥାଏ? ପୁଣି ଥରେ ମହିଳା କରିସାରିବା ପରେ ପୁରୁଷ ଉପରେ କାହିଁକି ରାଗିଥାଏ? ଉତ୍ତର ସନ୍ତୁଷ୍ଟ ନ ହେବା କାରଣରୁ ରାଗିଥାଏ।